ଆଜ୍ଞା ବାସ ତୁ ଯୋଉ ଟୋଟାଲ ହିସାବ ହେଇଥିଲା ଟୋଟାଲ କେତେ ଟଙ୍କା ଦେଇଥିଲୁ ମତେ? 10,000 ଚନ୍ଦ୍ରଙ୍କ ହାତରେ ପଠେଇଥିଲୁ 8,000 ଆଜ୍ଞା 18,000 ଟଙ୍କା। ଆଜ୍ଞା ହଉ ସେ ଯୋଉ ପିଲା କହୁଥିଲା ନବା ପାଇଁ ସେ ତ ନବନି, ମନା କରିଦେଲା ହେଲା। ଆଜ୍ଞା ସେ ମନା କରୁଛି ନବା ପାଇଁ। ମୁଁ ତତେ 2,000 ଟଙ୍କା ଆଉ ତୋର ବାକି ରହିଲା 2,000 ଟଙ୍କା ଆଉ ଆଜ୍ଞା ହେଲା। ଆଜ୍ଞା ମୁଁ ଦେଖୁଛି ଯଦି ଏ ମାସରେ କେବେ ସୁବିଧା ହବ କି କଣ, ଯଦି ସୁବିଧା ହେଲା ମୁଁ ତତେ 2,000 ଟଙ୍କା ଦେଇଦେବି ଆଉ ଆଜ୍ଞା ହେଲା। ଆଜ୍ଞା ଆଉ ରବି କି ମନା କରିଦେଇଛି, ତୋ ପାଖକୁ ଫୋନ ଫାନ କରିବନି ସେ ଆଉ ଆଜ୍ଞା ହେଲା। ତା ପଇସା ତାକୁ ଛିଡି ଯାଇଛି। ସିଏ ତତେ କେବେ ଯେବେ ବି ଫୋନ କରେଇ କଣ କର, ତୁ କହିବୁ ସାରଙ୍କୁ କହିଦବୁ, ସାର ରଖିକି ଯାହା କରିବୁ ହେଲା। ଆଜ୍ଞା ଆଉ ସେ ଯୋଉଟା ସାଇନ କରିକି ଯୋଉଟା ଥୁଆ ହେଇଥିଲା ସେଟା ମୋ ପାଖରେ ଥିଲା ନା ତତେ ଦେଇ ଦେଇଥିଲି ମୁଁ? ମୁଁ ଦେଇ ଦେଇଥିଲି, ଆପଣଙ୍କୁ ନେଇଯାଇଥିଲେ ବା। ମତେ ଦେଇ ଦେଇଥିଲୁ? ହଁ ହଉ। ପଇସା ଟା ଆସିଲା ଟିକେ କହିକି ନେଇଥିଲେ ହେଇନଥାନ୍ତା କି, ସାର୍ ମୋ ଦରକାର ଅଛି କଣ ଅଛି? ସେଇ କଥା ତ ମୁଁ ଆପଣଙ୍କୁ ଆଗରୁ କହୁଛି। ଗେଟ କାମ ହେଲା ଆପଣ ମାନେ ଇଏ କଲେ, ଦେଖିଲା ବେଳକୁ ତୁ ଆପଣ ଜାଣିଥିଲେ। ଗୋଟେ ଭାବି ପାଇଲୁନୁ କି ସାର୍ ଗେଟ୍ କାମ ହେଲା ମୁଁ ନା ପଇସା ଖାଇଦେଲି ବୋଲି ଭାବିଲୁ? ଆପଣ ସେଇଆ କଲେନି କଣ, ମୁଁ ପଛରେ ଜାଣିଲି ନା। ତୁ ପଛରେ ତୁ କେମିତି ଜାଣିଲୁ ଗେଟ୍ କାମ ଏତେ ପଇସା ହେଇଗଲା ବୋଲି? ଟଙ୍କା ଟା ହଉ ହେଇଛି ନା ନାଇଁ, ଆସିଛି ନା ନାଇଁ? ତତେ ଯେତିକି ପଇସା ଦେଇଛି ତତେ ସେଥିରେ ତୋର 2,000 ଅଛି ନା ନାଇଁ କହୁନୁ? ମୋର 2,000 ବାହାରିଛି ତା ଦେହରୁ। ତୁ ଯୋଉ ପରେ ନେଲୁ ପଇସା ଯେତିକି, ତୋର 500, ପୁଣି ଖାଇବା ଖର୍ଚ୍ଚ 300 800, ଗାଡିରେ ପକେଇବାକୁ 300। ମୁଁ ଖାଇବାକୁ ନେଇଥିଲି ନା ମିସ୍ତ୍ରୀ ଖାଇଲା? ତୁ ତ ମତେ କହିଲୁ ସାର୍ 1,500 ଟଙ୍କା ସିଏ ନବ ହୋଲ୍ଡିଂ ପାଇଁ ନା, କହିଥିଲୁ ନା ନାଇଁ? ହଁ। ଆଉ ତାହେଲେ 1,500 ପରେ ତୁ ଆହୁରି 600 ଟଙ୍କା ନେଲୁ ନା? ଆଉ ରଡ ଆସିନଥାନ୍ତା? ରଡ୍ ର 500 ତାକୁ ଟଙ୍କା ନେଇଛୁ। ତୀର ହେଲା। ତା ପାଇଁ 500 ଟଙ୍କା ଏକ୍ସଟ୍ରା ନେଇଛୁ। ମୁଁ କେତେ ଟଙ୍କା ଟୋଟାଲ ନେଇଛି ସାର୍? 4,000 କେତେ ଖାତାରେ ଯଦି ଲେଖା ହେଇଛି ଦେଖିବୁ। 4,000 କେତେ ଟଙ୍କା 800 ନା ଏମିତି କେତେ। 350 ଟଙ୍କାର ମୁଁ ଆଣିଥିଲି ସେ ଯୋଉ ଗୋଲ ଗୋଲ ଯୋଉ ଫୁଲ ଗୁଡାକ। ବାକି ଜିନିଷ ତୁ ଆଣିଥିଲୁ, ଆଣିନଥିଲୁ ନା? ମୁଁ କେବଳ ଗୋଲ ଗୁଡାକ ଆଣିଥିଲି। ପୁଣି ସେଇଟା ଆଣିଥିଲୁ, ଆଉଥରେ ପଇସା ଦେଇଥିଲି କଣ ସେଇଟା 300 କେତେ ଟଙ୍କା ଯୋଉଟା ଓଲ୍ଡିଂ ରଡ୍ ଟା, ସେଇଟା ଏକ୍ସଟ୍ରା ନା ନାଇଁ? ଓଲ୍ଡିଂ ରଡ୍ ଗୋଟେ ପ୍ୟାକେଟ ଆଣିଥିଲୁ ନା ନାଇଁ? ପୁଣି ସେଇଟା ସେଥିରେ ପୁଣି ଲେଖା ହେଇନି। ଆଣିଥିଲୁ ନା ଆଣିନଥିଲୁ କହୁନୁ? ନାଇଁ ଗେଟ୍ ପଇସାରୁ ସାର୍ ବଳିଥିଲା ନା ନାଇଁ? ଗେଟ୍ ପଇସା ତତେ ମୁଁ କେତେ ଟଙ୍କା ଦେଇଛି ତୁ ହିସାବ କରୁନୁ? 4,000 ନାଇଁ 800 ନା ସେ ଯେତି 4,080 ଟଙ୍କା ହେଇଛି। ଯଦି ଆପଣ ଜାଣିଛନ୍ତି, ଯଦି ମୁଁ ଗୋଟେ ଲସ୍ କରୁଛି, ଏତେ ଟଙ୍କା ଲସ୍ କରି ଫେଣି ଦୋକାନ ଛାଡିକି ଆସିକି କରୁଛି ଆପଣଙ୍କ ଇଏରେ। ଯେ ଗେଟ୍ କାମଟା ତୁ କଣ ପଇସା ଇନଭେଷ୍ଟ କରି କରିଥିଲୁ କି ସେଇଟା କାମଟା କହୁନୁ? ଆପଣ ବା ତଥାପି ମୁଁ କହିଥିଲେ। ତତେ ଯେତିକି ଦେଇଛି ତୁ ଦେଖ ସେଥିରେ କେତେ ଟଙ୍କା ଲାଭ ଅଛି। ନା ଆପଣ କଣ କହିଲେ? ଆସ ତୁ ଗେଟ୍ କାମ ଟା କରିବୁ, ମତେ କହିଲେ ନା ନାଇଁ? କରିବୁ ମାନେ ତୁ ପଇସା ଇନଭେଷ୍ଟ କରି କରିଥାନ୍ତୁ ନା। ମତେ ବା କହିଲେ ଯୋଉ ହଉଛି, ମୁଁ କହିଲି ସାର୍ ଆଉ ଇଏ ପଇସାରେ କରିଦିଅନ୍ତୁ। ହଁ କରିଦବା ସେଇଥିରେ ଆଉ। ପୂଜା ପଇସା ଥିଲା କି? ପୂଜା ପଇସା 6,300 ଟଙ୍କା ଥିଲା ନା। ଆଉ ତାପରେ ବିନତା ପାଖରେ 6,300 ଟଙ୍କା ଥିଲା, ତତେ ଦେଖେଇଥିଲା ନାଇଁ? 6,300 ରୁ ତତେ 4,300 ଟଙ୍କା ଦେଇଥିଲି। ମୁଁ ସେଥିପାଇଁ ଦୋକାନ ବନ୍ଦ କରି ଆପଣଙ୍କ ପଛରେ ବୁଲୁଛି। ମୁଁ କହିଲି ସାର୍ କୋଉଠି ହେଲେ ନଗେଇଦେବେ, ଇଏ ଠକେଇଦେବେ। ଦେଖିଲା ବେଳକୁ ମୁଁ ଓଲଟି ଏମିତି ଯେ ଘରେ ଝଗଡା, ସୁନା ବନ୍ଧା ପଡିଛି ଦି ଜାଗାରେ। ସୁନା ବନ୍ଧା ନାହିଁ, ଶୁଣୁ ଏଇ ଜିନିଷ ଗୁଡାକ ତୋର ଯୋଉ ପ୍ରୋବ୍ଲେମ ଟା ଏବେ ହଉଛି ନା, ପ୍ରୋବ୍ଲେମ ଟା କଣ୍ଟିନ୍ୟୁ ହବ, ଏ ପ୍ରୋବ୍ଲେମ ଟା ବନ୍ଦ ହବନି ଆଉ। ଜମା ହବନି ସାର୍। କାହିଁ ହେଲା ହବ? ଏତେ ହବନି ବର୍ଷ ବନ୍ଦ ହେଲାଣି କହିଲା ମୁଁ ତତେ ମୁଁ। ଜମା ହବନି ସାର୍। କାରଣ ଦେଖେ ତୁ ମୁଁ ଏବେ ପୁରା ବର୍ଷେ ତୁ 1.5 ବର୍ଷ ରଖିଦେଲୁ କୋଉଠୁ ତଳେ ପଇସା, ଏଇଠୁ 16,000 ରଖିଦେବୁ, କାଢୁ 2,000 କରିଦେବୁ, 1,000 କରିଦେବୁ, ଏ ପ୍ରୋବ୍ଲେମ ଟା ଚାଲିବ ତୋର। ଏଟା ସଲ୍ଭ ହବନି ଏ ପ୍ରୋବ୍ଲେମ ଟା, ନା ଦେଖିବୁ। ଜମା ହବନି ମୋର। ହବନି ଏଟା ମୋର ଯଦି ଜମା ସଲ୍ଭ ଭଗବାନ ମତେ କେତେବେଳେ ମାନେ ଇଏ କରିନଥିଲେ। ଯଦି କେବେ ସଲ୍ଭ ହେଇଗଲା ତାହେଲେ ମତେ କହିବୁ, ହଁ ସାର୍ ମୁଁ ଏବେ ଠିକ ହେଇଗଲି, ପୁରା ଆପଣଙ୍କ ପଇସା ରଖିଦେଇଥିଲି ପୁରା ଆଉ ମୁଁ ସାର୍। ଏବେ ଶାନ୍ତିରେ ହଁ ଅଛି। ଆଜ୍ଞା। ହବ ନାହିଁ କେବେ ହେଲେ, ତୁ ନିଜେ ଦେଖିବୁ। ମୁଁ ପୁରା ଭଲରେ ଥିଲି ବା ସାର୍। ଦୋକାନ ଖୋଲିକି ଯାଇକିରି ମୋର ଇଏ କରିଥିଲି, ମୋର ଭଲରେ ଥିଲି। ଆଉ ତୁ ଗୋଟେ କହିବୁ ଯଦି ଏତେ ପଇସା ଖାଇଦେଲା, ସିକ୍ୟୁରିଟି ଖାଲି କଟୁଛି ପରା 10%। 17,000 ରୁ ଯୋଉ ସିଏ ଯୋଉ କାମଟା କରିଥିଲା, 17,000 ତାର 23,000 ଟଙ୍କା ବିଲ୍ ହେଇଥିଲା ଯୋଉ କେବୁଲ ଟ୍ରେନ୍। ସିଏ ତାର ଦେଇକି ଆପଣଙ୍କୁ କେତେ ଦେଲା ଡାଇରେକ୍ଟ? 17,000 ନା? 14,000 ଟଙ୍କା ଦେଇଛି ସେ ମତେ। 14,000 ଟଙ୍କା ସେ ମତେ ଦେଇଛି ହେଲା। ବୁଝିପାରିଲୁ କି? ଆହୁରି 500 ଟଙ୍କା ଦେଇନି, ଦବ। 19,000 ଯୋଉ ସମଥିଙ୍ଗ ରୁ 10% ହେଲେ 2,000 ଟଙ୍କା ହେଲା। 17,000 ଟଙ୍କା ସିକ୍ୟୁରିଟି, ସେଇଟା ସିଏ ବର୍ଷେ ପରେ ପାଇବ।
କିଏ ସାମଲ ବୁଢା ତାର ବିଲ୍ ଦେଖିବୁ ଆଉ ଥରେ ଆସିବ ହେଲା 17 ଡିଜିଏମ୍ କୁ ଦେଲା 2000 ଟଙ୍କା ହେଲା କେନ୍ଦ୍ରାପଡା କାମରେ ବି 2000 ନେଇଥିଲେ ସେ ଏଇଟା ନେଲା 2000 କେତେ ହେଲା 17 ରୁ 2 ଗଲେ 15000 ଟଙ୍କା फाइनान्स को मुझे 500 टका आ से जो देवराज पंडा जी एस्टिमेट करूची तीन जणक पेपर आनले 150 टका लाखे नौ जो सब जेरक्स दौरान है ଆଜ୍ଞା 5 मास गले केते हला कहलु 14000 टका तते मु कहउथिली आउरी 1000 टका कमेई कोन तोर जो काम करिया पई सार को देथिली 1000 टका सी हला 13000 टका